ନାଇଁ ବୋଲେ ଆମର ଚାଳକମାନଙ୍କୁ ପ୍ରୋସେସନ୍ କରାହେଇକି ସେପଟେ ନିଆ ହେଉଛି ଆଉ ସେମାନଙ୍କୁ ନାଇଁ ଆମର ଖ୍ରୀଷ୍ଟିଆନ ତରଫରେ ଏବେ ନିୟମ ଚାଲିଛି ତ କରାହେଉଛି ସେଟା ଲକଡାଉନ୍ ନେଇନି ଆଉ ନାଇଁ ଅଛନ୍ତି ଆମର ମହାନ୍ତି ଆଜ୍ଞା ଆଉ ସପାଳକ ସପାଳକ ଅଛନ୍ତି କେତେଟା ମୁଁ ଜାଣିପାରିନି ତ ମୁଁ ତେରଟା ମଣ୍ଡଳୀ ଅଛି ହଁ ସ୍ୱାଗତ କରାହେଉଛି ଷ୍ଟେଜ୍କୁ ନିଆହେଉଛି ତାଙ୍କୁ ଫୁଲମାଳ ଦିଆ ହବ ହେଲା ଆଡ଼ଭର୍ଟାଇଜମେଣ୍ଟ କରାହେଉଛି ପୁରା ଆଉ ଏସବୁ ମା ମାନେ ଆସୁଛନ୍ତି ଦେଖନ୍ତୁ ଗହଳି ପୁରା ଏକ ନମ୍ବର ଅଛନ୍ତି ହେଉଥିବ ପ୍ରାୟ 5,000 ହେଇଥିବ ଆଉ ହଁ ସେଇଟା ଆମର ଫାଷ୍ଟ୍ରେଟ୍ କଟପଦ ଫାଷ୍ଟ୍ରେଟ୍ ହଁ ଏମାନେ ଚାଳକ ସବୁ ଚାଳକ ଆଜ୍ଞା ମାନେ ଯେତିକି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ଜାଣିଛ କି ଆଜ୍ଞା ଏଇଟା ମେରମା ମଣ୍ଡଳୀର ସମସ୍ତେ ଏଇଟା ବାଳକ ହେଲେ ଆପଣମାନେ କୁଆଡ଼େ ରହୁଛନ୍ତି ଆଜ୍ଞା।